ସ୍ଥାନ। ଆମେ ସେଇଠି ଆଜି ପହଞ୍ଚିଛେ, ଯେଉଁଠି ପ୍ରକୃତିର ରମ୍ୟ ଚେହେରା ସମସ୍ତେ ଉପଭୋଗ କରିବାର ସୁଯୋଗ। ପାହାଡ଼ର ତ ପାଦ ତଳରେ ଚାଷ ଚାଲିଛି, ସୂର୍ଯ୍ୟମୁଖୀ ଚାଷ, ଏକ ବିଶେଷ ଅନୁଭୂତି। ଏ ହେଉଛି ଜଙ୍ଗଲା ଗାଁର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ଲୋକ ବଞ୍ଚିବାର ଜୀବନଶୈଳୀ ଏକ ଭିନ୍ନ ସ୍ୱାଦର ଥାଏ। ତା ସହିତ ଏଠି ଲୋକମାନଙ୍କର ମୁଖ୍ୟ ଜୀବନ ଜୀବିକା କୃଷି ହେଲେ ବି ମହୁଲ ଫୁଲ, ଯାହାକୁ ମହୁଲ ଫୁଲର ବାସ୍ନାରେ ସମସ୍ତେ ବିମୋହିତ ହୁଅନ୍ତି, ଭାଲୁ ବି ପଳେଇ ଆସେ ସେ ଫୁଲ ଖାଇବା ପାଇଁ। ସେଇ ଏକ ମହୁଲ ଫୁଲର ଗଛ ମୂଳେ ଆମେ ଠିଆ ହେଇଛେ। ସେଇଠୁ ମହୁଲ ଗୋଟେ ଝଡ଼ୁଛି। ଯେଉଁ ଯାହାର ଯେଉଁ ଚାଷୀ ଭାଇ ମହୁଲ ଚାଷ ସହିତ ଏଇଠି ସୂର୍ଯ୍ୟମୁଖୀ, ବାଦାମ, ବିଭିନ୍ନ ପ୍ରକାରର ଫସଲ କରିବାର ସୌଭାଗ୍ୟ ଦେଇଛି। ଆଉ ପ୍ରତ୍ୟେକ ମଣିଷ ଯିଏ ଖାଇ ପିଇ ବଞ୍ଚିବାର ସୁଯୋଗ ପାଉଛି ତାଙ୍କର ପରିଶ୍ରମରେ। ଭାଇଙ୍କ ନାଁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ? ମୋ ନାଁ ହେଲା ଲକ୍ଷ୍ମୀକାନ୍ତ ସାହୁ। ଲକ୍ଷ୍ମୀକାନ୍ତ ସାହୁ ଭାଇ ଆମ ସହିତ ଅଛନ୍ତି। ତାଙ୍କର ବହୁମୂଲ୍ୟ ପରିଶ୍ରମ, ଆମେ ସହର ବଜାର ଗାଁ ଗହଳିରେ ପାଉଥିବା ବାଦାମ ଠାରୁ ସୂର୍ଯ୍ୟମୁଖୀ ତେଲ ତାଙ୍କର ପରିଶ୍ରମରୁ ଆମେ ହିଁ ପାଇପାରୁଛେ। ସମାଜ ଆଜି ବଞ୍ଚୁଛି ଏଇମାନଙ୍କର ଅବଦାନ ପାଇଁ। ତେଣୁ ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବା। ତା ସହିତ ଏକ ଭିନ୍ନ କଥା ଯେ ଆମ କୋଷ୍ଟାଲ ବେଲ୍ଟରେ ଦେଖାଯାଉନଥିବା, କମ୍ ମାତ୍ରାରେ ଦେଖାଯାଉଥିବା ମହୁଲ ଫୁଲ, ଏମାନେ ତାକୁ ନେଇ ଜୀବିକା କରନ୍ତି। ତା ଦେହରୁ ଯାହା ଉପାର୍ଜନ ହୁଏ, ତାଙ୍କ ପରିବାର ପ୍ରତିପୋଷଣ ହୁଏ। ଆମ ସହିତ ଅଛନ୍ତି ଆମ କ୍ୟାମେରାମ୍ୟାନ୍ ଦୀପୁ, ଯେ ଏସବୁ ଫଟୋକୁ ଆମ ସହିତ କ୍ୟାମେରାରେ ବାନ୍ଧି ରଖିବାକୁ ସକ୍ଷମ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, କେବେ କେବେ ଏଇ ବାଟରେ ଗଲେ, ବଣେଇରୁ ଆସିଲେ ଜଙ୍ଗଲା ଦେଇ ଯାଇ ପହଞ୍ଚି ପାରିବେ ବାହାଡ଼ାପୋଷି ପାଖରେ। ତେଣୁ ସେଇ ରାସ୍ତାର ଚାରିପାଖର ଦୃଶ୍ୟ ଅତ୍ୟନ୍ତ ମନୋରମ। ସମସ୍ତେ ଉପଭୋଗ କରିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।